ଯେତେବେଳେ ଲୋକାୟତ ପାଖରେ ଯେଉଁ ଜଣେ ଭିକ୍ଟିମ୍ ଏ କଥାକୁ ନେଲେ କେସ୍ କଲେ, କେସ୍ ପରେ ଭିଜିଲାନ୍ସକୁ ତଦନ୍ତ ଭାର ଦିଆଗଲା, ଲୋକାୟତ ଦେଲେ, ଲୋକାୟତ ଯେତେବେଳେ ଭିଜିଲାନ୍ସକୁ ଦେଲେ ଦୀର୍ଘ ଦିନ ଧରିକି ଏ କଥାଟାକୁ ଚାପିକି ରଖିଥିଲେ। ବିଜୁ ଜନତା ଦଳର ଯେଉଁ ସରକାର ଚାଲିଛି ସେ ସରକାର ଅଧୀନରେ ଅଛି ଭିଜିଲାନ୍ସ ଡିପାର୍ଟମେଣ୍ଟ, ଯେଉଁ ଭିଜିଲାନ୍ସ ଡିପାର୍ଟମେଣ୍ଟ ଏ କଥାକୁ ବନ୍ଦ ରଖିଥିଲେ। ଭାରତୀୟ ଜନତା ପାର୍ଟି ରେମୁଣା ଶାଖା ତରଫରୁ ଆମେ ଭିଜିଲାନ୍ସ ଅଫିସ୍ ଘେରାଉ କଲୁ। ଘେରାଉ କଲା ପରେ ଆମକୁ ଭିଜିଲାନ୍ସର ଏସ୍ପି ମହୋଦୟ ଆମକୁ କହିଲେ ଆମେ ଏଇଟା ଇନକ୍ୱାରି କରିବୁ। ଇଏ ବି ମଧ୍ୟ ଧୀର ଗତିରେ ଏ ପ୍ରୋସେସ୍ ଚାଲିଲା। ଲୋକାୟତ ପୁଣି ତାଙ୍କୁ ଡାଇରେକ୍ସନ୍ ଦେଲେ ଏଇଟା ତୁରନ୍ତ କରିକି ଦିଅନ୍ତୁ, ଏ କଥାକୁ ନ ଶୁଣିଲେ ଗଲା। ଇଏ ବି ମଧ୍ୟ ଦେଢ଼ ବର୍ଷ ଲଗାଇଦେଲେ, ଦେଢ଼ ବର୍ଷ ପରେ ପୁଣି ଆମର ଭିଜିଲାନ୍ସ ମାନ୍ୟବର ଲୋକାୟତକୁ ଏ ରିପୋର୍ଟ ଦେଲେ। ଯେଉଁ କଥା ଆପଣ ପଢ଼ିକି ଏବେ ଶୁଣାଉଥିଲେ, 300 ଚାଷୀ, ଯେଉଁ ଚାଷୀ କି ହରିଜନ ଆଦିବାସୀ ଲୋକମାନେ ଚାଷୀ, ଯେଉଁ ଚାଷୀମାନେ ଟଙ୍କାକୁ ନିଜ ଆକାଉଣ୍ଟକୁ ଆସିଛି ପୁଣି ନିଗମାନନ୍ଦ ଏସୋସିଏଟ୍କୁ ଫେରାଇଛନ୍ତି। ନିଗମାନନ୍ଦ ଏସୋସିଏଟ୍ର ମାଲିକ ହେଉଛନ୍ତି ବିଜୁ ଜନତା ଦଳର ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଯିଏକି ବିଧାୟକ ହେବା ପୂର୍ବରୁ ସତ୍ୟପାଠର ଦେଇଛନ୍ତି ନିଗମାନନ୍ଦ ଏସୋସିଏଟ୍ ତାଙ୍କର। ବେଳେବେଳେ ଆଜି ପ୍ରେସ୍ ମିଟ୍ରେ କହୁଛନ୍ତି ଏ କଥା ଫଲ୍ସ ଆଜ୍ଞା, ମୋର କିଛି ହେବ ନାହିଁ। କାରଣ ଏ କଥାକୁ କହି ରଖେ, ବିଜୁ ଜନତା ଦଳ ଜାଣିଛନ୍ତି ତାଙ୍କ ବିଧାୟକ ଜଣେ ଫଟୋଣ୍ଟି ଲୋକଙ୍କୁ ଠକିଛନ୍ତି। ପ୍ରଦୀପ ପାଣିଗ୍ରାହୀଙ୍କ ଏଗେନଷ୍ଟରେ ସଫିସିଏଣ୍ଟ ତାଙ୍କ ବିଧାୟକ, ତେଣୁ ତାଙ୍କ ବିଧାୟକ ବିରୁଦ୍ଧରେ ଯୋଉ ଦୋଷ ଆଣୁଛନ୍ତି ପୂର୍ବତନ ବିଧାୟକ, ମୁଁ ନିଜେ ମୋ ନାଁରେ କହୁଛନ୍ତି, ମୁଁ ଶୁଣିପାରିଲି, ସେ ଜାଣିବା ଦରକାର। ତାଙ୍କ ଡିପାର୍ଟମେଣ୍ଟ ବିଜୁ ଜନତା ଦଳ ସରକାରର ଭିଜିଲାନ୍ସ ଡିପାର୍ଟମେଣ୍ଟ ଏ ତଥ୍ୟ ଦେଇଛନ୍ତି, ଜଣେ ଯେଉଁ ଭିକ୍ଟିମ୍ ଆର୍ଟି ଆକ୍ଟରେ କାଢ଼ିଲା ପରେ ଏ କଥାକୁ ଯଦି ସେ ବାଁ ବାଁ ଉଡ଼େଇଦେବେ, ଇଏ ଦିନ ଦୁଇ ପରେ ଲୋକଙ୍କୁ ଲଣ୍ଠନ ଦେଖାଉଛନ୍ତି ବୋଲି ଜଣାପଡ଼ିଗଲା। କାରଣ କ୍ଷିତିଶ ବାବୁ ଜାଣିବା ଦରକାର, ବିଜୁ ଜନତା ଦଳ ଗୋଟେ ଠକୁଆ ଦଳ, ଲୋକଙ୍କୁ ଠକୁଥିବା ଦଳ। ଦିନ ଦୁଇ ପରେ କହୁଥିଲେ ଟଙ୍କା କିଆ ଚାଉଳ ଆମେ ଦଉଛୁ, ଏବେ କହୁଛନ୍ତି ଟଙ୍କା କିଆ ଚାଉଳ ଆମେ ଠକୁଛି, ଆଉ କିଏ କେମିତି କରୁଛି ଶାସନ ତାହା ଓଡ଼ିଶାବାସୀ ବିଗତ ଗୁଡ଼େ 22 ବର୍ଷ ଅହଙ୍କାରୀ ସରକାର ଯୋଉ ଜବାବ ଦଉଛନ୍ତି ମାନେ ଯିଏ ସ୍ୱର ଉଠେଇବ ସେ ଆପଣ କହିବେ ଯେ ତାର ଅଭ୍ୟାସ ହେଇଗଲାଣି।